ଏପରି ଭାବେ ତ ବହୁତ ମାନେ ଭଲ ଲାଗୁଛି କି ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି, ଏପରି ପବିତ୍ର ସମ୍ପର୍କ ଭାଇ ଭଉଣୀଙ୍କ ମଧ୍ୟରେ। ଆଉ ସେଇଟା ତ ବହୁତ ବିରଳ ସମ୍ପର୍କ କହିବାକୁ ଗଲେ, ତ ସମସ୍ତେ ଭାଇ ଭଉଣୀ ଏତେ ଖୁସିର ସହିତ ପରସ୍ପରକୁ ରାକ୍ଷୀ ବାନ୍ଧୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଘରେ ଅଛନ୍ତି ଜଣେ ଭାଇ, ତାଙ୍କୁ ବାନ୍ଧିବି, ଆଉ ମାମୁଙ୍କ ପୁଅ ଏମିତି ସବୁ ଅଛନ୍ତି। ଆଜ୍ଞା, ସେ ଅନୁଭୂତି ତ ବହୁତ ଅଲଗା ପ୍ରକାର, ଭାଇ ଭଉଣୀର ସେ ସମ୍ପର୍କ ଅତି ବିରଳ କହିବାକୁ ଗଲେ, ତ ସେ ସମ୍ପର୍କ ବହୁତ ହି ଭଲ। ସେଭଳି ସମ୍ପର୍କ ଦୁନିଆରେ ଦେଖିବାକୁ ବହୁତ କମ, ଆଉ ସେଇଭଳି ଭାଇ ଭଉଣୀ ଭିତରେ ଯେଉଁ ସମ୍ପର୍କ ତାହା ତ କୋଉ ମୂଲ୍ୟ ତାର ମୂଲ୍ୟ ନାହିଁ କହିବାକୁ ଗଲେ। ତ ଏଭଳି ଅନୁଭୂତି ମୁଁ ଆଗରୁ କେବେ କରିନି, ତ ବହୁତ ହି ଭଲ ଲାଗେ।